ଶଗୁନ ଜୁହାର ଆର୍ ଯେତକ ମାଇନ ମିରି ଚେନାର ଶଗୁନ ଦାରାମ ଆର୍ ବ୍ଲଗ୍ରେ ତା ପୁରା କଣ୍ଟିନ୍ୟୁ ତାଙ୍କ ପାଇଁ ଭିଡ଼ିଓ ଏପ୍ କଥା ମୁଁ ଚେଦ ବି ନେଲପେ ଆଲୋ ପେ ସ୍କିପା ବାଦାମ ହେଲେ ତୁର୍ଚେ ବାକେ ଆସେ ଆଦୋ କାକା ତକ କହିଧାରା ବାକ ତୁର୍ଚେ ବାହାକା ନାଗି ନେଲ ହଚ ପିଆ ବାଦାମ ଅକାଲକା ଦା ମେନ୍ତେ ନାଗି ନେଲ ହଚ ପିଆ ଆର୍ ଆଲେଲେ ତୁର୍ ସମୟ ଉନ୍ ସମୟ ହଡ଼କ କୁ ସର୍ଦି ବାଡ଼ା ଲେଦ ଗିଆ ଆଦୋ ଉନ୍ ସମୟ ପୁରା ହର ବର ରିନ୍ଧା ହେଇଗଲା ସେ ଭିଡ଼ିଓ ବିନା ହେଉ ପୁରା ବେ ଟାଇମ୍ ଗଲେ ନା ଆଦୋ କାକା ତ କହି ଧାରା ବାକ ତୁର୍ଚେ ବାହାକା ଆଦି ମେନେ ତେହେଙ୍ଗେ ମାନେ ନେଲ ହଚ ପିଆ ମେନ୍ତେ ଆର୍ ଯତ କ ତୁର୍ଚେ ବା ଧରା ହେକା ବାଦାମ କୁ ହଁ ଖାଲି କାକା ତ କେ ବାକୁ ଚାବାର ଲେଦ ନା ଆଉ ଭବିକିଆଁ ବାଙ୍ଗା ତେହେଁ ବେନାଓଁ ମେନ୍ତେ ବାବାଏ ପାଡ଼ାକା ଅନା ସାହାନ ଡେର ଜାଗା ଲେନା ସେ ଅନା ପାଡ଼ାକା ଆର୍ ଏନ ଏନ କେତେ ତାହିଁ କାନା ଏନ କେତେ ବାଦାମ ତୁର କାଲେ ଅନା ଦଣ୍ଡେ ଫୁଲ ବୁଟରେ ଗଳ କାଲେ ଆର୍ ତେବତ ସେଟ ଗିଁ ଚାଲାଗ କାନା ନିତ ନା ତେକେ ତୁର ଚାବା ହୁଇ ଆହା କୁ ପେ ଧାରା ମେନା ଜଲ ଚେତି ନତେ ନା କୋ ପୁରା କୋ ତୁର ଚାବା କାନା ପେ ଚାବା କାନା ପତେରେ ମେନା ନନ୍ତର କୁ ତୁତି ଆନ କୁ ନ ନୁ କା ତେ ଦ ହଲା କୋ ତୁର ଲେ ଆନ ନତେ ଦ ତେ ହେ ନ ନୁ କା ହଁ ତାବନ ନକା ବାଦାମ ତ ବାଇ ଦା ରୁଖ କାତେ କୁ ବୁଝି ଇମିଡ଼ି ତାବନି ତୁ ଦିଅ ନୂଆ ଦାରେ ମିତି ତ ତୁ ଜିରୋ ବେଳା ଯୋଉ କଥା ଆର କତୁ ଦିଏ ଆର୍ ଏଟା ତ ଅଲି ଉଲ୍ ନି ତି ଉତ୍ତରାଇ ଲାଗି ବିଲିକିନା ନୁଣ୍ଡେ ଉଲ୍ ଉଲ୍ ଦ ଆଖ୍ରିଙ୍ଗ କିଆଲେ ଆଦମ ଦ ଆର୍ ଜମ ଅଖରା କହି ଧରାଲେ ସାରେ ଏକା ଆନେ ଚେତାନ ସେଟ ଗେ ତାବନ ମେନ ଆନ ଅନ୍ତେଗେ ଇଦି ତରାଇ ଲାଗିଲିନ ବିଲିଆ ଟୁକୁଇ ଆଏ ନେ ଏନିନ ଓଇ ନ୍ୟୁର କାନା ଅନା କରେ ସିତୁଙ୍ଗ ମେଳା ଦେନ କତେ ଆଉ ଭିତର ଆଇ ଅନ୍ତେ ସାଇକଲ ଆଲମି ଦିଆ ଅନ୍ତେ ସାଇକଲ ଆଲମି ଦିଆ ହିଡ଼ା ହିଡ଼ା ନଡ଼େ ଦାକା ଦୋ ନୂଆତେ କିରପଲ ତେ କୋ ଏସେର କା ମେରମ ନଡ଼େ କୋ ହିଜୁ କନା ସେ ଏନଖା ଦୋ ଆକୁ ମହାନ୍ତେ ରେ ବାଦାମ କୋ ତୁ ଦିଆ ଏନଖା ନଡ଼େ ମା କୋ ହିଜୁ କା ଉନ୍ଦିନ ଦୋ ଆଲେଲେ ତାହେ କନା ସେ ଆଲେଲେ ନିଲ ବଡ଼ା ତା ହନ ଗୋ ତାଲେ ନଡ଼େ ଗେ ଏନଖା ଦୋ ନଡ଼େ ଗଲେ ତାହେ ନା ଆର ଆଲେ ମେଲେ ତୁ ଚାବାଇ ଦେଖେ ଆଗ ଚାବାଇ ଦେଖେ ଏନଖା ଦୋ ଅନା କିରପଲ ତେ କୋ ଦା ପାଲଟୋ କୋ ଦା କାକୁ ଦୋ ହଁ ଉଲ ଦା ବନି ଆଲାଙ୍ଗେ ଜମ କାନା ଉତୁ ଲୈ ନକ ମେ ଚେ ଉତୁ ଆଡୁ ଆର କୁନ୍ଦରି ଆର ହ ଦଲ ଆର ଉଲ ଆର ହ ମୁନଗା ଓହୋ ଆର ବହୁ ଆମ ଦୋ କାତମ ଜେଲା ଲଗେ ନତର ମାରାମ ବାତ କୋ ବାଦାମ କୋ ତାସେ କା ହାଁ ତ ଓଡ଼ାଲି ସେଟେର ନା ନତରେ ବାପନୁ ଖେଳ କନା
Halo kena. Iju-iju tege pro kujur situng ka ese. Ar inyom undin badan tut pun jala bala na se ruo ruo daran jujo ke ana ya te inyom badan tut ongi pan jala na. Nanti di jala agana. Blog do tabu nodagi mucat e video jadi paku sel a like pe share pe. Ar okoy kono channel pe na agen kan subscribe do ala pirinya. Matabe in pasta sen kon segun jahar.